ସୁତ କହୁଛନ୍ତି, ବ୍ରାହ୍ମଣ ବୃନ୍ଦ ଭକ୍ତ ରକ୍ଷକ ମହାକାଳ ନାମକ ଜ୍ୟୋତିର୍ଲିଙ୍ଗଙ୍କ ମହାତ୍ମ୍ୟ ଭକ୍ତି ବୃଦ୍ଧି କରିଥାଏ। ଏବେ ତାହା ଆଦରପୂର୍ବକ ଶୁଣ। ଉଜ୍ଜୟିନୀରେ ଚନ୍ଦ୍ରସେନ ନାମର ଜଣେ ମହାନ ରାଜା ଥିଲେ। ସେ ଅନେକ ଶାସ୍ତ୍ରର ମର୍ମଜ୍ଞ, ଶିବ ଭକ୍ତ ଓ ଜିତେନ୍ଦ୍ରିୟ ଥିଲେ। ଶିବଙ୍କ ପାର୍ଷଦଙ୍କ ମଧ୍ୟରେ ପ୍ରଧାନ ତଥା ସର୍ବଲୋକ ବନ୍ଦିତ ମଣିଭଦ୍ର ଥିଲେ ରାଜା ଚନ୍ଦ୍ରସେନଙ୍କର ସଖା। ଥରେ ସେ ରାଜାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଚିନ୍ତାମଣି ନାମକ ମହାମଣି ପ୍ରଦାନ କଲେ, ଯାହାକି କୌସ୍ତୁଭମଣି ତଥା ସୂର୍ଯ୍ୟଙ୍କ ପରି ଦେଦୀପ୍ୟମାନ ଥିଲା। ସେହି ମଣିକୁ ଦେଖିଲେ, ଧ୍ୟାନ କଲେ ଅଥବା ତା କଥା ଶୁଣିଲେ ମଧ୍ୟ ତାହା ମନୁଷ୍ୟଙ୍କୁ ନିଶ୍ଚିତ ରୂପେ ମଙ୍ଗଳ ପ୍ରଦାନ କରୁଥିଲା। ଶିବଙ୍କ ଆଶ୍ରିତ ରାଜା ଚନ୍ଦ୍ରସେନ ଉକ୍ତ ଚିନ୍ତାମଣିକୁ ଗଳାରେ ଧାରଣ କରି ସିଂହାସନରେ ବିରାଜମାନ ହେବାବେଳେ ଦେବଗଣଙ୍କ ମଧ୍ୟରେ ସୂର୍ଯ୍ୟନାରାୟଣଙ୍କ ପରି ଶୋଭାମାନ ହେଉଥିଲେ। ନୃପଶ୍ରେଷ୍ଠ ଚନ୍ଦ୍ରସେନଙ୍କ ଗଳାରେ ଚିନ୍ତାମଣି ଏପରି ଶୋଭା ପାଉଥିବା କଥା ଶୁଣି ଅନ୍ୟ ରାଜାଙ୍କ ମନରେ ଉକ୍ତ ମଣି ପ୍ରତି ଲୋଭଜାତ ହୋଇଗଲା ଏବଂ ସେମାନେ ମନେ ମନେ କ୍ଷୁବ୍ଧ ହେବାକୁ ଲାଗିଲେ। ତାପରେ ସେହି ରାଜାମାନେ ଚତୁରଙ୍ଗିଣୀ ସେନା ଘେନି ଯୁଦ୍ଧରେ ଚନ୍ଦ୍ରସେନକୁ ପରାସ୍ତ କରିବାକୁ ଉଦ୍ୟତ ହେଲେ। ସେମାନେ ପରସ୍ପର ସହିତ ମିଶି ଏହି ଷଡ଼ଯନ୍ତ୍ର କରିଥିଲେ। ପୁଣି ଅନେକ ସେନାବାହିନୀ ମଧ୍ୟ ସେମାନଙ୍କ ସଙ୍ଗରେ ଥିଲା। ତେଣୁ ସେମାନେ ପରସ୍ପରକୁ ସଂକେତ କରି ଉଜ୍ଜୟିନୀର ଚାରିଦ୍ୱାରକୁ ଘେରି ସାମୂହିକ ରୂପେ ଆକ୍ରମଣ କରିଦେଲେ। ନିଜ ନଗରୀ ଉପରେ ଏପରି ଅନେକ ରାଜାଙ୍କ ଦ୍ୱାରା ଆକ୍ରମଣ ହେବା କଥା ଜାଣି ରାଜା ଚନ୍ଦ୍ରସେନ ଭଗବାନ ମହାକାଳଙ୍କଠାରେ ଶରଣ କଲେ। ସେ ନିଃସନ୍ଦେହ ହୋଇ ଦୃଢ଼ ନିଶ୍ଚୟରେ ଦିନରାତି ଉପବାସ ପୂର୍ବକ ଅନନ୍ୟ ଭାବରେ ମହାକାଳଙ୍କ ଆରାଧନାରେ ମଗ୍ନ ରହିଲେ। ସେହି ଉଜ୍ଜୟିନୀ ନଗରୀରେ ଗୋଟିଏ ବିଧବା ଗୋପାଳୁଣୀ ରହୁଥିଲା। ତାର ଥିଲା ଏକମାତ୍ର ପୁତ୍ର। ସେ ସେଠାରେ ଅନେକ ଦିନରୁ ବାସ କରି ଆସୁଥିଲା। ସେ ତାର 5 ବର୍ଷର ପୁତ୍ରକୁ ନେଇ ମହାକାଳଙ୍କ ମନ୍ଦିରକୁ ଗଲା ଏବଂ ରାଜା ଚନ୍ଦ୍ରସେନ ମହାକାଳଙ୍କୁ ପୂଜା କରୁଥିବା ବେଳେ ଆଦରପୂର୍ବକ ତାହା ଦର୍ଶନ କଲା। ରାଜାଙ୍କ ଶିବପୂଜନ ରୂପୀ ଆଶ୍ଚର୍ଯ୍ୟମୟ ଉତ୍ସବକୁ ଦେଖିବା ପରେ ଭଗବାନଙ୍କୁ ପ୍ରଣାମ କରି ନିଜ ନିବାସ ସ୍ଥାନକୁ ଫେରି ଆସିଲା। ତାର ପୁଅ ମଧ୍ୟ ସେହି ପୂଜା ଦେଖିଥିଲା। ତେଣୁ ସେ କୌତୂହଳ ପୂର୍ବକ ସେହିପରି ପୂଜା କରିବାକୁ ଭାବିଲା। ଗୋଟିଏ ସୁନ୍ଦର ପଥର ଆଣି ତାହାକୁ ନିଜ ଶିବିରଠାରୁ କିଛି ଦୂରରେ ଅନ୍ୟ ଗୋଟିଏ ଶିବିର ନିକଟରେ ଏକାନ୍ତ ସ୍ଥାନରେ ରଖିଲା ଏବଂ ତାହାକୁ ଶିବଲିଙ୍ଗ ମଣି ଭକ୍ତିପୂର୍ବକ କୃତ୍ରିମ ଗନ୍ଧ, ଅଳଙ୍କାର, ବସ୍ତ୍ର, ଧୂପ, ଦୀପ ଓ ଅକ୍ଷତ ଇତ୍ୟାଦି ଯୋଗାଡ଼ କରି ତଦ୍ୱାରା ପୂଜା କଲା ଏବଂ ମନକଳ୍ପିତ ଦିବ୍ୟ ନୈବେଦ୍ୟ ମଧ୍ୟ ଅର୍ପଣ କଲା। ସୁନ୍ଦର ସୁନ୍ଦର ପତ୍ର ଓ ପୁଷ୍ପରେ ବାରମ୍ବାର ପୂଜା କରି ସେ ତାଙ୍କ ଆଗରେ ନାନା ପ୍ରକାର ନାଚ ନାଚିଲା ଏବଂ ବାରମ୍ବାର ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲା। ଏତିକି ବେଳେ ଗୋପାଳୁଣୀ ତା ପୁଅକୁ ସ୍ନେହରେ ଖାଇବାକୁ ଡାକିଲା। କିନ୍ତୁ ପିଲାଟିର ମନ ଶିବଙ୍କଠାରେ ଆସକ୍ତ ଥିବାରୁ ଭୋଜନ କରିବାକୁ ଯିବାକୁ ତାର ଇଚ୍ଛା ହେଲା ନାହିଁ। ସେ ନ ଯିବାରୁ ମା ତା ପାଖକୁ ଆସି ଦେଖିଲା ଯେ ପୁଅ ଶିବଙ୍କ ଆଗରେ ଆଖି ବୁଜି ଧ୍ୟାନ କରୁଛି। ସେ ତାର ହାତ ଧରି ଟାଣିଲା। ଏହା ସତ୍ତ୍ୱେ ସେ ନ ଉଠିବାରୁ ସେ ରାଗିଯାଇ ତାକୁ ବହୁତ ମାରିଲା ଏବଂ ତାର ଶିବଲିଙ୍ଗକୁ ଉଠାଇ ବହୁତ ଦୂରକୁ ଫୋପାଡ଼ି ଦେଲା। ପୁଣି ଶିବଲିଙ୍ଗରେ ଅର୍ପଣ କରିଥିବା ସମସ୍ତ ପୂଜା ସାମଗ୍ରୀକୁ ମଧ୍ୟ ନଷ୍ଟ କରିଦେଲା। ଏହା ଦେଖି ପିଲାଟି ହାୟ ହାୟ କରି କାନ୍ଦିବାକୁ ଲାଗିଲା। ଶେଷରେ ଗୋପାଳୁଣୀ ରାଗରେ ପୁଅକୁ ବହୁତ ଗାଳିମନ୍ଦ ଦେଇ ନିଜ ଘରକୁ ଫେରିଗଲା। ଶିବଙ୍କ ପୂଜାକୁ ମା ଏପରି ନଷ୍ଟଭ୍ରଷ୍ଟ କରିଦେବା ଦେଖି ପିଲାଟି ହେ ଦେବଦେବ, ହେ ମହାଦେବ ଏପରି ଚିତ୍କାର କରି ସହସା ମୂର୍ଚ୍ଛିତ ହୋଇ ପଡ଼ିଗଲା। ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। 2 ଘଡ଼ି ପରେ ତାର ଚେତା ଆସିବାରୁ ସେ ଆଖି ଖୋଲିଲା। ଆଖି ଖୋଲି ଚାହିଁବା ମାତ୍ରେ ସେ ଦେଖିଲା ଯେ ସେହି ଶିବିରଟି ଶିବଙ୍କ ଅନୁଗ୍ରହରୁ ସହସା ମହାକାଳଙ୍କ ସୁନ୍ଦର ମନ୍ଦିରରେ ରୂପାନ୍ତରିତ ହୋଇଯାଇଛି। ମନ୍ଦିରରେ ମଣିନିର୍ମିତ ସ୍ତମ୍ଭମାନ ଚକଚକ ଦିଶୁଛି। ସ୍ଫଟିକ ମଣିର ମେଜିଆ ଏବଂ ଶୁଦ୍ଧ ସୁବର୍ଣ୍ଣର ଅନେକ ବିଚିତ୍ର କଳସ ସେହି ଶିବାଳୟକୁ ସୁଶୋଭିତ କରୁଛି। ତାହାର ବିଶାଳ ଦ୍ୱାର, କବାଟ ଓ ଫାଟକ ସୁବର୍ଣ୍ଣମୟ ଦିଶୁଛି। ଚଉତରା ସବୁ ବହୁମୂଲ୍ୟ ନୀଳମଣି ଓ ହୀରାରେ ନିର୍ମିତ। ଶିବାଳୟର ମଧ୍ୟଭାଗରେ ଦୟାନିଧି ଶିବଙ୍କର ରତ୍ନମୟ ଲିଙ୍ଗ ପ୍ରତିଷ୍ଠିତ।
ଗୋପାଳୁଣୀର ପୁଅ ଆହୁରି ମଧ୍ୟ ଦେଖିଲା ଯେ ସେ ଶିବଲିଙ୍ଗରେ ଅର୍ପଣ କରିଥିବା ପୂଜା ସାମଗ୍ରୀ ସବୁ ପୂର୍ବବତ୍ ବିଦ୍ୟମାନ ଅଛି। ଏସବୁ ଦେଖି ବାଳକଟି ସହସା ଉଠି ଠିଆ ହୋଇପଡ଼ିଲା। ସେ ମନେ ମନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ପରମାନନ୍ଦ ସାଗରରେ ନିମଗ୍ନ ହୋଇଗଲା। ଏହାପରେ ଭଗବାନ ଶିବଙ୍କୁ ସ୍ତୁତି କରି ବାରମ୍ବାର ନମସ୍କାର କଲା ଏବଂ ସୂର୍ଯ୍ୟାସ୍ତ ହେବା ପରେ ମନ୍ଦିରରୁ ବାହାରକୁ ବାହାରିଲା। ବାହାରକୁ ଆସି ସେ ଆପଣା ଶିବିର ଦେଖିବାକୁ ପାଇଲା। ତାହା ଇନ୍ଦ୍ରଭବନ ପରି ଶୋଭା ପାଉଥିଲା। ସେଠାରେ ସବୁକିଛି ସୁବର୍ଣ୍ଣମୟ, ବିଚିତ୍ର ଓ ପରମୋଜ୍ୱଳ ବୈଭବରେ ଉଦ୍ଭାସିତ ହେଉଥିଲା। ଏହା ଦେଖି ସେ ସେହି ପ୍ରଦୋଷ କାଳରେ ଭବନ ଭିତରକୁ ପ୍ରବେଶ କଲା। ଭିତର ଭାଗ ମଧ୍ୟ ନାନା ପ୍ରକାର ଶୋଭାରେ ମଣ୍ଡିତ ଥିଲା। ଭବନରେ ସର୍ବତ୍ର ମଣି, ରତ୍ନ ଓ ସୁବର୍ଣ୍ଣ ବିଜଡ଼ିତ ଥିଲା। ସେ ଦେଖିଲା ଯେ ତା ମା ଦିବ୍ୟ ଲକ୍ଷଣରେ ସୁଶୋଭିତ ଓ ନାନା ରତ୍ନମୟ ଅଳଙ୍କାରରେ ବିମଣ୍ଡିତ ହୋଇ ପଲଙ୍କ ଉପରେ ଶୋଇଛି। ସେ ଦେବାଙ୍ଗନା ପରି ଦିଶୁଛି। ବାଳକଟି ଭାବ ବିହ୍ୱଳ ହୋଇ ମାଆକୁ ଡାକି ଉଠାଇଲା। ସେ ଭଗବାନଙ୍କ କୃପାପାତ୍ର ହୋଇସାରିଥିଲା। ଗୋପାଳୁଣୀ ଉଠି ଦେଖିଲା ଯେ ସବୁକିଛି ଅପୂର୍ବ ଓ ଅଦ୍ଭୁତ ହୋଇସାରିଛି। ସେ ପରମ ଆନନ୍ଦରେ ବିଭୋର ହୋଇ ପୁଅକୁ କୁଣ୍ଡେଇ ପକାଇଲା। ପୁଅଙ୍କ ମୁହଁରୁ ଗିରିଜାପତିଙ୍କ କୃପା ପ୍ରସାଦର ସମସ୍ତ ବୃତ୍ତାନ୍ତ ଶୁଣି ଗୋପାଳୁଣୀ ଅବିରତ ଶିବଙ୍କ ପୂଜାରେ ରତ ରହୁଥିବା ସେହି ରାଜାଙ୍କୁ ସୂଚନା ଦେଲା। ରାଜା ନିଜର ନିୟମ ପୂର୍ଣ୍ଣ କରିସାରି ରାତିରେ ସେଠାକୁ ଆସିଲେ ଏବଂ ଗୋପାଳୁଣୀ ପୁଅର ସେହି ପ୍ରଭାବକୁ ଦେଖିଲେ, ଯାହା ଶିବଙ୍କୁ ସନ୍ତୁଷ୍ଟ କରିପାରିଥିଲା। ମନ୍ତ୍ରୀ, ପୁରୋହିତ ଓ ରାଜା ଚନ୍ଦ୍ରସେନ ଏପରି ଅଦ୍ଭୁତ ଘଟଣା ଦେଖି ପରମାନନ୍ଦ ସାଗରରେ ନିମଗ୍ନ ହୋଇଗଲେ। ରାଜାଙ୍କ ନେତ୍ରରୁ ପ୍ରେମାଶ୍ରୁ ଝରି ଆସିଲା। ସେ ଆନନ୍ଦରେ ଶିବ ଶିବ ଉଚ୍ଚାରଣ କରି ପିଲାଟିକୁ ଆନନ୍ଦରେ କୋଳକୁ ଟାଣି ନେଇ ଆଲିଙ୍ଗନ କଲେ। ବ୍ରାହ୍ମଣ ବୃନ୍ଦ ସେତେବେଳେ ବହୁତ ବଡ଼ ଆନନ୍ଦ ଉତ୍ସବ କରାଗଲା। ସମସ୍ତେ ଆନନ୍ଦରେ ବିଭୋର ହୋଇ ମହେଶ୍ୱରଙ୍କ ନାମ ଓ ଯଶ କୀର୍ତ୍ତନ କରିବାକୁ ଲାଗିଲେ। ଶିବଙ୍କର ଏପରି ଅଦ୍ଭୁତ ଲୀଳାର ମାହାତ୍ମ୍ୟ ଦେଖି ପୁରବାସୀଙ୍କୁ ବହୁତ ଆନନ୍ଦ ମିଳିଲା ଏବଂ ଏହି ଚର୍ଚ୍ଚାରେ ପୁରା ରାତିଟି କ୍ଷଣକ ପରି ବିତିଗଲା। ଯୁଦ୍ଧ ପାଇଁ ଆସି ନଗରକୁ ଚାରିଆଡ଼ୁ ଘେରି ରହିଥିବା ରାଜାମାନେ ମଧ୍ୟ ସକାଳୁ ସେମାନଙ୍କ ଗୁପ୍ତଚରଙ୍କ ଠାରୁ ଏହି ଅଦ୍ଭୁତ ସମାଚାର ପାଇଲେ। ଏଭଳି ଚରିତ୍ର ଶୁଣି ସେମାନେ ଚକିତ ହୋଇ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଲେ। ରାଜା ଚନ୍ଦ୍ରସେନ ଶିବଙ୍କର ବହୁତ ବଡ଼ ଭକ୍ତ, ତେଣୁ ଏହାଙ୍କୁ ପରାସ୍ତ କରିବା ବହୁତ କଠିନ। ଏ ସମ୍ପୂର୍ଣ୍ଣ ନିର୍ଭୟ ହୋଇ ମହାକାଳଙ୍କ ନଗରୀ ଉଜ୍ଜୟିନୀକୁ ପାଳନ କରୁଛନ୍ତି। ଯେଉଁ ଚନ୍ଦ୍ରସେନ ରାଜାଙ୍କ ନଗରୀରେ ଛୋଟ ବାଳକଟିଏ ଏଭଳି ଶିବଭକ୍ତ, ସ୍ୱୟଂ ରାଜା ତ ନିଶ୍ଚୟ ବହୁତ ବଡ଼ ଶିବଭକ୍ତ ହୋଇଥିବେ। ତାଙ୍କ ସଙ୍ଗେ ବିରୋଧ କଲେ ଭଗବାନ ଶିବ ନିଶ୍ଚୟ ଆମ ଉପରେ କୋପ କରିବେ ଏବଂ ତାଙ୍କ କ୍ରୋଧରେ ଆମେମାନେ ନଷ୍ଟ ହୋଇଯିବା। ତେଣୁ ଚାଲ ରାଜା ଚନ୍ଦ୍ରସେନଙ୍କ ସଙ୍ଗେ ଆମେ ସନ୍ଧି କରିନେବା। ଏପରି କଲେ ମହେଶ୍ୱର ଆମ ଉପରେ ବହୁତ କୃପା କରିବେ। ସୂତ କହୁଛନ୍ତି, ବ୍ରାହ୍ମଣ ବୃନ୍ଦ ଏଭଳି ନିର୍ଣ୍ଣୟ କରି ରାଜାମାନେ ନିଜ ନିଜ ଅସ୍ତ୍ରଶସ୍ତ୍ର ରଖିଦେଲେ। ସେମାନଙ୍କ ମନରୁ ବୈରଭାବ ଉଭେଇଗଲା ଓ ହୃଦୟ ନିର୍ମଳ ହୋଇଗଲା। ସେମାନେ ପ୍ରସନ୍ନ ମନରେ ଚନ୍ଦ୍ରସେନଙ୍କ ଅନୁମତି ନେଇ ମହାକାଳଙ୍କ ରମଣୀୟ ନଗରୀ ଭିତରେ ପ୍ରବେଶ କଲେ। ସେଠାରେ ପହଞ୍ଚି ସେମାନେ ମହାକାଳଙ୍କୁ ପୂଜା କଲେ। ଏହାପରେ ସମସ୍ତେ ଗୋପାଳୁଣୀର ମହାନ ଅଦ୍ଭୁତପୂର୍ବ ଦିବ୍ୟ ସୌଭାଗ୍ୟର ଭୁରି ଭୁରି ପ୍ରଶଂସା କରିବା ସହ ତା ଘରେ ପଦାର୍ପଣ କଲେ। ରାଜା ଚନ୍ଦ୍ରସେନ ଆଗଭର ହୋଇ ଆସି ସମସ୍ତଙ୍କ ସ୍ୱାଗତ ଓ ଆତିଥ୍ୟ କଲେ। ସେମାନେ ବହୁମୂଲ୍ୟ ଆସନରେ ବସି ଆଶ୍ଚର୍ଯ୍ୟାନ୍ୱିତ ଓ ଆନନ୍ଦିତ ହେଲେ। ଗୋପବାଳକ ଉପରେ କୃପା କରିବା ନିମନ୍ତେ ସ୍ୱତଃ ପ୍ରକଟ ହୋଇଥିବା ଶିବାଳୟ ଓ ଶିବଲିଙ୍ଗକୁ ଦର୍ଶନ କରି ସେହି ରାଜାମାନେ ଶିବଙ୍କଠାରେ ମନବୁଦ୍ଧିକୁ ନିବେଶ କଲେ। ସେମାନେ ଶିବଙ୍କ କୃପା ଲାଭ କରିବା ଆଶାରେ ଗୋପ ବାଳକକୁ ନାନା ପ୍ରକାର ଦ୍ରବ୍ୟ ଆନନ୍ଦରେ ଉପହାର ଦେଲେ। ପୁଣି ତାକୁ ସେହି ଜନପଦରେ ରହୁଥିବା ଗୋପାଳମାନଙ୍କର ରାଜା କରିଦେଲେ। ଏତିକିବେଳେ ସକଳ ଦେବତାଙ୍କର ପୂଜନୀୟ ପରମ ତେଜସ୍ୱୀ ବାନରରାଜ ହନୁମାନ ସେଠାରେ ପ୍ରକଟ ହୋଇଗଲେ। ତାଙ୍କୁ ଦେଖି ସକଳ ରାଜା ଧଡ଼ପଡ଼ ହୋଇ ଉଠି ଠିଆ ହୋଇଗଲେ। ସମସ୍ତେ ଭକ୍ତି ଭାବରେ ବିନମ୍ର ହୋଇ ତାଙ୍କୁ ପ୍ରଣାମ କଲେ। ରାଜାମାନଙ୍କ ଦ୍ୱାରା ପୂଜିତ ହେବା ପରେ ବାନରରାଜ ହନୁମାନ ସେମାନଙ୍କ ଗହଣରେ ବସିଲେ ଏବଂ ଗୋପ ବାଳକକୁ ଆଲିଙ୍ଗନ କରିବା ପରେ ନରେଶମାନଙ୍କ ଆଡ଼କୁ ଚାହିଁ କହିଲେ, ରାଜାଗଣ, ତୁମେ ସମସ୍ତେ ଏବଂ ଅନ୍ୟ ସମସ୍ତ ଦେହଧାରୀ ପ୍ରାଣୀ ମଧ୍ୟ ମୋ କଥା ଶୁଣ। ଏଥିରେ ତୁମମାନଙ୍କର ହିତ ନିହିତ। ଭଗବାନ ଶିବଙ୍କ ଛଡ଼ା
ଦେହଧାରୀଙ୍କ ପାଇଁ ଅନ୍ୟ ଗତି ନାହିଁ। ବଡ଼ ସୌଭାଗ୍ୟର କଥା ଯେ ଏ ଗୋପ ପୁଅ ଶିବଙ୍କ ପୂଜା ଦେଖି ତଦ୍ୱାରା ପ୍ରେରିତ ହେଲା ଏବଂ ବିନା ମନ୍ତ୍ରରେ ମଧ୍ୟ ଶିବଙ୍କୁ ପୂଜା କରି ତାଙ୍କୁ ପାଇଗଲା। ଏ ଗୋପବଂଶର କୀର୍ତ୍ତି ବିସ୍ତାରକାରୀ ବାଳକ ଶିବଙ୍କର ବହୁତ ବଡ଼ ଭକ୍ତ। ଏ ଇହଲୋକରେ ସମସ୍ତ ଭୋଗ ଉପଭୋଗ କରି ଶେଷରେ ମୋକ୍ଷପ୍ରାପ୍ତ ହେବ। ଏହାର ବଂଶରେ ଅଷ୍ଟମ ପିଢ଼ିରେ ମହାଯଶସ୍ୱୀ ନନ୍ଦ ଜନ୍ମଗ୍ରହଣ କରିବେ ଏବଂ ତାଙ୍କଠାରୁ ସାକ୍ଷାତ ନାରାୟଣ ପୁତ୍ର ରୂପେ ଅବତରିତ ହୋଇ ଶ୍ରୀକୃଷ୍ଣ ନାମରେ ପ୍ରସିଦ୍ଧ ହେବେ। ଆଜିଠାରୁ ଏହି ଗୋପକୁମାର ଜଗତରେ ଶ୍ରୀକର ନାମରେ ବିଖ୍ୟାତ ହେବ। ସୂତ କହୁଛନ୍ତି, ବ୍ରାହ୍ମଣ ବୃନ୍ଦ ଏତିକି କହି ଅଞ୍ଜନୀ ନନ୍ଦନ ଶିବ ସ୍ୱରୂପ ବାନରରାଜ ହନୁମାନ ସମସ୍ତ ରାଜା ତଥା ମହାରାଜ ଚନ୍ଦ୍ରସେନଙ୍କ ଆଡ଼କୁ କୃପାଦୃଷ୍ଟିରେ ଚାହିଁଲେ। ତାପରେ ସେ ବୁଦ୍ଧିମାନ ବାଳକ ଶ୍ରୀକରକୁ ଶିବ ଉପାସନାର ଆଚାର ବ୍ୟବହାର ଉପଦେଶ ଦେଲେ, ଯାହାକି ଶିବଙ୍କର ବହୁତ ପ୍ରିୟ। ଏହାପରେ ହନୁମାନ ପରମ ପ୍ରସନ୍ନ ହୋଇ ଚନ୍ଦ୍ରସେନ ଓ ଶ୍ରୀକର ଠାରୁ ବିଦାୟ ନେଇ ସେମାନଙ୍କ ନେତ୍ରପଥରୁ ଅନ୍ତର୍ହିତ ହୋଇଗଲେ। ରାଜାମାନେ ହର୍ଷିତ ଓ ସମ୍ମାନିତ ହୋଇ ରାଜା ଚନ୍ଦ୍ରସେନଙ୍କ ଆଜ୍ଞା ନେଇ ନିଜ ନିଜ ସ୍ଥାନକୁ ଫେରିଗଲେ। ମହାତେଜସ୍ୱୀ ଶ୍ରୀକର ମଧ୍ୟ ହନୁମାନଙ୍କ ଉପଦେଶ କ୍ରମେ ଧର୍ମଜ୍ଞ ବ୍ରାହ୍ମଣଙ୍କ ସଙ୍ଗେ ମିଶି ଶିବଙ୍କୁ ଉପାସନା କଲା। ମହାରାଜ ଚନ୍ଦ୍ରସେନ ଓ ଗୋପବାଳକ ଶ୍ରୀକର ଉଭୟେ ଅତି ଆନନ୍ଦରେ ମହାକାଳଙ୍କ ସେବା କରୁଥିଲେ। ତାଙ୍କୁ ଆରାଧନା କରି ସେ ଦୁହେଁ ପରମପଦ ଲାଭ କଲେ। ବିପ୍ରବୃନ୍ଦ, ମହାକାଳ ନାମକ ଶିବଲିଙ୍ଗ ହେଉଛି ସାଧୁଜନଙ୍କର ଆଶ୍ରୟ। ଭକ୍ତବତ୍ସଳ ଶିବ ହେଉଛନ୍ତି ଦୁଷ୍ଟମାନଙ୍କର ସର୍ବଦା ବିନାଶକାରୀ। ଏହି ପରମ ପବିତ୍ର ରହସ୍ୟମୟ ଆଖ୍ୟାନ ମୁଁ କହିଦେଲି। ଏହି ଆଖ୍ୟାନ ସର୍ବସୁଖ ପ୍ରଦାୟକ। ଏହା ଶିବଭକ୍ତି ବଢ଼ାଇବା ସଙ୍ଗେ ସଙ୍ଗେ ସ୍ୱର୍ଗ ପ୍ରାପ୍ତି କରେଇଥାଏ।